ନମସ୍କାର, ମୁଁ ରିଙ୍କି। ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ବିଇଡି ଏକ୍ସାମ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ନେଇ ଆସିଛି। ମୁଁ ଏଠି ଆପଣମାନଙ୍କୁ ପ୍ରଥମେ ଦେଖେଇ ଦଉଛି, ବିଇଡି ଏକ୍ସାମରେ ସମସ୍ତିଙ୍କର ମାର୍କ ବଢିବ, ସମସ୍ତିଙ୍କର ମାର୍କ ଇନକ୍ରିଜ ହେବ। ଏକଥା ମୁଁ କହୁନି, ଅଫିସିଆଲି ସେମାନେ ଗୋଟେ ନୋଟିସ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଏଠି ସ୍ଲାଇଡରେ ନୋଟିସ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ନୋଟିସଟି ଡାଉନଲୋଡ୍ କରିବାକୁ ଚାହୁଁଥିଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ନୋଟିସ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆମେ ତାପରେ ସେଟାକୁ ବିସ୍ତୃତ ଭାବେ ଡିସ୍କସନ କରିବା, ଆକ୍ଚୁଆଲି କ'ଣ ରହିଛି, ସତରେ ମାର୍କ ବଢିବ କି ବଢିବନି। ବହୁତ ଜଣ ଏବେ କହୁଛନ୍ତି କି ମାର୍କ ବଢିବ, ମାର୍କ ବଢିବ, କିନ୍ତୁ ଆକ୍ଚୁଆଲି କ'ଣ ରହିଛି ଜିନିଷରେ ଆମେ ଭିଡ଼ିଓଟିରେ ଜାଣିବା। ଦେଖନ୍ତୁ, ମୁଁ କିଛି ପେପର, ସମ୍ବାଦ, ପ୍ରମେୟ, ବହୁତ ସାରା ପେପରରେ ରିଲିଜ ହେଇଛି ଏଇସବୁ ଜିନିଷକୁ ନେଇକି। ମୁଁ ସେଟା ବି ଆପଣମାନଙ୍କୁ ଏଠି ସ୍ଲାଇଡରେ ଦେଖେଇ ଦଉଛି। ଦେଖନ୍ତୁ, ସ୍ପଷ୍ଟ ଭାବେ ସେଥିରେ ଲେଖାଯାଇଛି କି ବର୍ତ୍ତମାନ ନାମ ଲେଖା ସ୍ଥଗିତ ରହିଛି ବିଇଡି, ବିଏଚଡି, ଏମଇଡି ପିଲାଙ୍କ ପାଇଁ। ଦେଖନ୍ତୁ, କମ୍ ମାର୍କ ପାଇଥିବା ଶତାଧିକ ଆଶାୟୀଙ୍କ ଅଭିଯୋଗ ଆଣିଥିଲେ ଯେ କି ଆମର ମାର୍କ ବଢିବାର ଅଛି, କିନ୍ତୁ ଆମର କମ୍ ମାର୍କ ରହିଛି। ବହୁତ ପିଲାମାନେ କମ୍ପ୍ଲେନ୍ କରିଥିଲେ। ତା ସହିତ ପିଲାମାନେ ଆହୁରି ବି କମ୍ପ୍ଲେନ୍ କରିଥିଲେ କି ଆମର ନିଟ୍ର ଏକ୍ଜାମ ହେଲା ବେଳକୁ ତାର ଆନ୍ସର କି ବାହାରୁଛି, କିନ୍ତୁ ଆମର ବିଇଡି ଏକ୍ଜାମ ହେଲା ବେଳକୁ ତାର ଆନ୍ସର କି କାହିଁକି ବାହାରୁନି, ମାର୍କ କାହିଁକି ଦେଇ ଦେଉଛନ୍ତି। ତ ସେଥିପାଇଁ ଏକ ବିଶେଷ ଭିତ୍ତିକ ବିଶେଷଜ୍ଞ ଟିମ୍ ଗଠନ କରି ରାଜ୍ୟ ଚୟନ ବୋର୍ଡ ମାନେ ଏସ୍ଏସ୍ବି କୁ ନିର୍ଦ୍ଦେଶ ଦିଆଯାଇଛି କି ଆନ୍ସର କି ସେମାନେ ରିଲିଜ କରିବେ। ବୁଝିପାରୁଛନ୍ତି କି ନାହିଁ? ଆପଣମାନଙ୍କର ଆନ୍ସର କି ରିଲିଜ ହବ। ଯେଉଁମାନଙ୍କର ମାର୍କ କମ୍ ରହିଛି, ବହୁତ ପିଲାମାନଙ୍କର ରହୁଥିଲା କି ମୋର 51 ହେଉଛି, ମୋର 48 ଅଛି, 45 ଅଛି, ମୋର 52 ରହିବାର ଥିଲା, ମୋର 46 ଅଛି। ଏଇ ଟାଇପ୍ର ପିଲାମାନେ, ବହୁତ ପିଲାମାନେ, ଶତାଧିକ ଆଶାୟୀ, ତାଙ୍କ ମନରେ ଡାଉଟ୍ ରହୁଥିଲା କି ମୋର ମାର୍କ କ'ଣ ପାଇଁ କମିଲା। ଆପଣ ସମସ୍ତିଙ୍କର ମାର୍କ ଏବେ ବଢିବ, ଆପଣମାନଙ୍କୁ ଅଧିକ ମାର୍କ ଦିଆଯିବ। ଆପଣ ଆନ୍ସର କି ଦେଖିକି ନିଜେ କାଉଣ୍ଟ କରିବେ। ତାପରେ ବି ଯଦି ଆପଣମାନଙ୍କର ମାର୍କ କମ୍ ରହିଛି, ଆପଣ କମ୍ପ୍ଲେନ୍ କରିପାରିବେ। ତ ବହୁତ ପିଲାଙ୍କର କମ୍ପ୍ଲେନ୍ ଫଳରେ ବହୁତ ପିଲାଙ୍କର ହେଇଛି, କେବଳ ଜଣେ ଦି ଜଣଙ୍କର ନାହିଁ କି ଆପଣଙ୍କର କେବଳ ଭାବନ୍ତୁନି କି ମାର୍କ କମ୍ ହେଇଯାଇଛି, ଆପଣଙ୍କର 2 ମାର୍କ 5 ମାର୍କ କମ୍ ରହୁଛି, ସେମିତି ନାହିଁ। ବହୁତ ପିଲାମାନଙ୍କର ମାର୍କ କମ୍ ରହିଛି, ସେଥିପାଇଁ ଏଇ ଜିନିଷଟାକୁ ସ୍ଥଗିତ ରଖିଛନ୍ତି। ଯୋଉ ସିଲେକ୍ସନ ବାହାରିବାର ଥିଲା, ମାର୍କ ତ ବାହାରି ଯାଇଥିଲା କାହାର କେତେ ରହିବ, କିନ୍ତୁ ଆପଣମାନଙ୍କର ଯୋଉ ଆପଣଙ୍କର ଫାଷ୍ଟ ସିଲେକ୍ସନ ଆସିବାର ଥିଲା, ସେଇଟାକୁ ସ୍ଥଗିତ ରଖିଦେଇଛନ୍ତି, ନାମ ଲେଖା ସ୍ଥଗିତ କରିଛନ୍ତି। ଏଠି ସ୍ପଷ୍ଟ ଭାବେ କ'ଣ ଲେଖା ହେଇଛି ଆମେ ଥରେ ପଢି ନେବା। ଦେଖନ୍ତୁ, ଏଠି ଦେଇଛି, 2025-26 ଶିକ୍ଷାବର୍ଷରେ ବିଇଡି, ବିଏଚଡି, ଏମଇଡି ବିଷୟରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ପରେ ଏସ୍ଏସ୍ବି ପକ୍ଷରୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ବିଷୟଭିତ୍ତିକ ବିଶେଷଜ୍ଞ କମିଟି ଦ୍ୱାରା ଯାଞ୍ଚ କରାଯିବ। ମୁଁ ଯୋଉଟା ଆପଣମାନଙ୍କୁ କହୁଥିଲି, ସେମାନେ ଏସ୍ଏସ୍ବି ଗୋଟେ ନୂଆ ଟିମ୍ ନେଇକି ସେ ଆନ୍ସର କି ରିଲିଜ କରିବେ। ବୁଝିପାରୁଛନ୍ତି କି ନାହିଁ? ବିଶେଷଜ୍ଞମାନେ ଆନ୍ସର କି ପୁନଃ ଯାଞ୍ଚ କରିବେ। ଆପଣମାନଙ୍କର ଆଉ ଥରେ ଦେଖାଯିବ ଆପଣମାନଙ୍କର କ'ଣ ରହିଛି ଆନ୍ସର କି, ଆପଣମାନେ କ'ଣ ଲେଖିଛନ୍ତି, କାହିଁକି ମାର୍କ କମିଛି, ସେମାନେ ଆଉ ଥରେ ଆପଣଙ୍କର ଚେକ୍ କରିବେ। ଫଳରେ ପିଲାଙ୍କୁ ପୁଣି ଥରେ ପରିବର୍ତ୍ତିତ ନମ୍ବର ମିଳିବ। ଆପଣଙ୍କର ଯୋଉ ପୂର୍ବ ନମ୍ବର ଥିଲା ସେ ଅନୁସାରେ ନୁହେଁ, ଆପଣଙ୍କୁ ଆଉ ଥରେ ନୂଆ ନମ୍ବର ମିଳିବ, ନୂଆ ମାର୍କ ମିଳିବ। ବୁଝିପାରୁଛନ୍ତି କି ନାହିଁ? ସମସ୍ତିଙ୍କର ଏଠି ମାର୍କ ବଢିବ। ଆପଣମାନେ ଯୋଉ ଡାଉଟରେ ରହୁଥିଲେ ଆମର ମାର୍କ ବଢିବ କି ନାହିଁ, ଆପଣମାନେ ଯେତିକି ମାର୍କ ଆପଣଙ୍କର କମ୍ ଥିଲା ବୋଲି, ଆପଣମାନଙ୍କର 2 ମାର୍କ 5 ମାର୍କ କମ୍ ରହୁଥିଲା ବୋଲି ଆପଣମାନେ ଡିଷ୍ଟର୍ବାନ୍ସ ହେଇକି ଥିଲେ କି ଆମେ କ'ଣ କରିବୁ, ଆମର ମାର୍କ କାହିଁକି କମ୍ ରହିଛି, ଏଠି ଦେଖନ୍ତୁ କ୍ଲିଅରଲି ମେନସନ ହେଇଛି, ଆପଣଙ୍କୁ ଆଉ ଥରେ ଆପଣଙ୍କର ମାର୍କ ଆସିବ। ତାପରେ ସେ ଏଠି ଦେଇଛି ଆପଣମାନଙ୍କୁ, ସାମାଜିକ ଗଣମାଧ୍ୟମ ଦ୍ୱାରା କୁହାଯାଇଛି ନିଟ୍ ଭଳି ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥାର ଆନ୍ସର କି ରିଲିଜ ହେଉଛି, କିନ୍ତୁ ଆମର କ'ଣ ପାଇଁ ହଉନି। ଏ ଜିନିଷ ବି ମେନସନ କରାହେଇଛି କି ସବୁଥିରେ ଆନ୍ସର କି ବାହାରୁଛି, ବିଇଡି ଏକ୍ସାମର ଆନ୍ସର ଯେଉଁମାନେ ଦେଇଛନ୍ତି ତାର ଆନ୍ସର କି କାହିଁକି ବାହାରୁନି, ସେ ଜିନିଷକୁ ନେଇକି ବି କମ୍ପ୍ଲେନ୍ ହେଇଛି। ଯାହାଫଳରେ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ ଏଠି ଦେଖେଇଦେଲି। ପ୍ରଥମେ ମୁଁ ଆପଣମାନଙ୍କୁ ଏଠି ଯାହା ଆସିଥିଲା ନୋଟିସଟି ଆପଣମାନଙ୍କୁ ଦେଖେଇଦେଲି, ତାପରେ ଆପଣମାନଙ୍କୁ କିଛି ପେପରର ବି ଦେଖେଇଦେଲି, ପେପରରେ କ'ଣ ସବୁ ବାହାରୁଛି। ସ୍ପଷ୍ଟ କଥା ଏଠି କହିବାକୁ ଗଲେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଆସିଥିଲା କିନ୍ତୁ ଫାଷ୍ଟ ସିଲେକ୍ସନ୍ ଆସିନଥିଲା। ଏଠି କ'ଣ ହେବ ନା, ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆଉ ଥରେ ଆସିବ। ତା ପୂର୍ବରୁ ଆପଣମାନଙ୍କର ଗୋଟେ ଆନ୍ସାର କି ବାହାରିବ। ପିଲାମାନଙ୍କର କମ୍ପ୍ଲେନ୍ ଦ୍ୱାରା ଆନ୍ସାର କି ଆଉ ଥରେ ରିଲିଜ୍ କରାଯାଇଛି। ଆପଣମାନଙ୍କର ଆନ୍ସାର କି ବାହାରିବ। ସେ ଆନ୍ସାର କିରେ ଆପଣମାନେ ନିଜେ ଘରେ ବସିକି ଚେକ୍ କରିପାରିବେ ଆପଣମାନଙ୍କର କେତେଟା କୋଶ୍ଚିନ୍ ଭୁଲ ହେଇଛି, କେତେଟା କୋଶ୍ଚିନ୍ ଠିକ୍ ହେଇଛି, ଆପଣ କ'ଣ କରିକି ଆସିଛନ୍ତି, କ'ଣ ଆପଣ କରିନାହାନ୍ତି, ଆକ୍ଚୁଆଲି ଆପଣଙ୍କର କେତେ ମାର୍କ ରହିବା କଥା, କାହିଁକି ଆପଣଙ୍କର ଏତିକି ମାର୍କ ରହିଛି, ଆପଣଙ୍କର କେଉଁଠି ମାର୍କ କଟିଛି, କେଉଁଠି ବଢ଼ିବା ଦରକାର। ଆପଣମାନେ ନିଜେ ଘରେ ବସିକି ସେଇ ଜିନିଷ ଦେଖିପାରିବେ। ଯେଉଁ ପିଲାମାନଙ୍କର କମ୍ ରହିଯାଇଛି ମାର୍କ, ସେମାନଙ୍କର, କେବଳ ସେଇ ପିଲାମାନଙ୍କ ନୁହଁ, ସମସ୍ତଙ୍କର ମାର୍କ ବଢ଼ିବା କଥାକୁ ନେଇକି ଏଠି କୁହାହେଇଛି। ସବୁ ପିଲାମାନଙ୍କର ଏଠି ମାର୍କ ବଢ଼ିବ। ଯେଉଁମାନେ ଭାବୁଛନ୍ତି କି ଆମର ମାର୍କ କମିଯାଉଛି, 2 ମାର୍କ, 5 ମାର୍କ ଯେଉଁମାନଙ୍କର କମିଯାଇଛି, ଆପଣ ଠିକ୍ କରିକି ଆସିଛନ୍ତି କିନ୍ତୁ ଆପଣ କାଉଣ୍ଟ କରିଥିଲେ ଏତିକି ମାର୍କ ରହିବା କଥା କିନ୍ତୁ ଆପଣଙ୍କର କମ୍ ମାର୍କ ରହିଛି, ବହୁତ ପିଲାଙ୍କର ଏମିତି ହେଇଛି, ସେ ପିଲାମାନଙ୍କର ମାର୍କ ବଢ଼ିବ। ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ପାଖକୁ ନୂଆ ଆନ୍ସାର କି ଆସିବ। ବହୁତ ବଡ଼ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଅଲରେଡ଼ି ଏସବୁ ଜିନିଷ ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ଜଲ୍ଦି ଏସବୁ ରିଲିଜ୍ କରିଦେବେ। ତ ଆପଣମାନେ ଭଲ ଭାବେ ନିଜକୁ ତୟାର କରିକି ରଖନ୍ତୁ। ଆପଣମାନଙ୍କର କେତେ ମାର୍କ ରହିଥିଲା, କେତେ ମାର୍କ ରହିବ, ତା ସହିତ ଆପଣ ଭଲ ଭାବେ ନିଜ ଆନ୍ସାର କିକୁ ମିଳେଇବେ, ଯାହାଫଳରେ କି ଆପଣମାନଙ୍କର କୌଣସି ଆଗକୁ ପ୍ରୋବ୍ଲେମ୍ ହେବନି। ଆଉ ତାପରେ ବି ଆପଣଙ୍କର ଗୋଟେ ଆପଣ ଆନ୍ସାର କି ଆସିଥିବ, ତା ଭିତରେ ଆପଣଙ୍କର କିଛି ଠିକ୍ ଆପଣ କରିଥିବେ, ତା ଦେହରେ ଆପଣଙ୍କର ଭୁଲ ରହିଯାଇଥିବ, ସେମିତି ବି ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆପଣମାନେ ଆଉ ଥରେ କମ୍ପ୍ଲେନ୍ କରିପାରିବେ। ବହୁତ ପିଲାମାନେ ଏଇସବୁ ଜିନିଷକୁ ନେଇକି କମ୍ପ୍ଲେନ୍ କରିଥିଲେ, ଯାହା ପାଇଁ ଏଇ ନୂଆ ଜିନିଷଟି ଲାଗୁ ହେଇଛି, ଯାହାଫଳରେ କି ପିଲାମାନଙ୍କୁ ଗୋଟେ ବହୁତ ବଡ଼ ହେଲ୍ପ ହେବ କି ପିଲାମାନେ ଆକ୍ଚୁଆଲି ନିଜେ ତ କ୍ଲିଅର ହେଇପାରିବେ, ଆମେ ଯେଉଁ ଏକ୍ଜାମଟା ଦେଇଥିଲୁ ସେଇ ଏକ୍ଜାମଟା ଆମର ଏତିକି ମାର୍କ ଆମେ ଆଟେମ୍ପ୍ଟ କରିକି ଆସିଥିଲୁ, ଏତିକି ଏକ୍ଜାମ ଆମର ଠିକ୍ ଥିଲା, ଏକ୍ଜାମରେ ଏତିକି ମାର୍କ ଆମର ଠିକ୍ ଥିଲା, ଆମର ସେଇ ହିସାବରେ ମାର୍କ ରହିଲା। ଏବେ ପିଲାମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଚାଲୁଛି କି ଆମେ ଏତିକି ମାର୍କ କରିକି ଆସିଥିଲୁ କିନ୍ତୁ ଆମର ମାର୍କ କଟିଗଲା କେଉଁଠି, କ'ଣ ପାଇଁ ଆମର ମାର୍କ କଟିଲା? ଯେହେତୁ ସେମାନେ ନୂଆ ଟିମ୍ ବନେଇକି ଯାଞ୍ଚ କରୁଛନ୍ତି, ପୁରା ପରଫେକ୍ଟଲି ଖାତା ଦେଖିବେ, ଟିକେ ବି ଏଥିରେ କିଛି ବି ଭୁଲ ରହିବନି। ଟ୍ରାଏ କରିବେ ସେମାନେ 100% ପରଫେକ୍ଟ ଖାତା ଚେକ୍ କରିବା ପାଇଁ। ଆପଣମାନଙ୍କର ଆନ୍ସର କି ଯେଉଁ ବାହାର କରିବେ ସେଟା ନିର୍ଭୁଲ ଭାବେ ବାହାର କରିବା ପାଇଁ ତ ଆଶା ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ଲାଟେଷ୍ଟ ନ୍ୟୁଜ୍ ମୋ ପାଖରେ ଥିଲା ସେଇଟା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଲି। ଏମିତି ନୂଆ ନ୍ୟୁଜ୍ ତା ସହିତ ଜବ୍ର ଅପଡେଟ୍ ଯଦି ପାଇବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଜଏନ୍ କରନ୍ତୁ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସମସ୍ତ ପ୍ରକାର PDF, government job ହଉ, ପ୍ରାଇଭେଟ୍ ଜବ୍ ହଉ, ଯାହା ବି କିଛି ଆପଣମାନଙ୍କର ଅଛି, ମୁଁ ସବୁ କିଛି PDF ସେ ଟେଲିଗ୍ରାମ ଚ୍ୟାନେଲରେ ଦେଉଛି। ମୁଁ ସବୁର ଛୋଟ ଛୋଟ ଭ୍ୟାକେନ୍ସି ଯେଉଁ, ଯେମିତିକି ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଭ୍ୟାକେନ୍ସି ବାହାରିଲା, କିଛି ପ୍ରାଇଭେଟ୍ ଜବ୍ର ଭ୍ୟାକେନ୍ସି ବାହାରିଲା, ସବୁ କିଛିର ମୁଁ ଭିଡ଼ିଓ ତ ଆଣିପାରିବିନି, ବହୁତ କମ୍ ପିଲାଙ୍କ ପାଇଁ ସେଇଟା ରହିଥିବ। ବହୁତ ଗୋଟେ ଡିଷ୍ଟ୍ରିକ୍ଟ, ଯେତେବେଳେ ଡିଷ୍ଟ୍ରିକ୍ଟରେ ଗୋଟେ ଜବ୍ ବାହାରୁଛି, ସେଇଟା ବହୁତ କମ୍ ପିଲାଙ୍କୁ ନେଇକି ବାହାରୁଥିବ, ବହୁତ କମ୍ ପିଲା ସେଥିରେ ଆପ୍ଲାଏ କରିବେ। ତ ସବୁରେ ମୁଁ ଭିଡ଼ିଓ ଆଣିପାରେନି। ତ ମୁଁ ତାର ସମସ୍ତ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ କରନ୍ତୁ, ସେଠି ଆପଣମାନେ ପାଇଯିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରାଇଭେଟ୍ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ସବୁ ପ୍ରକାରର PDF share କରେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କଲେ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ରହିଛି, ତା ସହିତ ଆପଣ କେମିତି ଭାବେ କେଉଁ ଜବ୍ ପାଇଁ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର ଯାହା ବି ଲାଟେଷ୍ଟ ଅପଡେଟ୍ ରହୁଛି, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ରହିଲି, ନମସ୍କାର।